हुअन्ति माँ जानिले पुरा मन कष्ट करिए बाहर सकिया छोटी छोटी छिटो अब हमको बताउ छिए किसरी हां के बड़ी सबै ପିଲାମାନେ କାଟି କରନି ଏବେ ତ ବେଶ ସରିଲା ଚାଲ ମତେ ସଜା ଘରେ କାମ ଦେବେ ଛଣ ତାଙ୍କ କାହିଁକି ସେ ଯିବେ ହଁ ଆଉ ଗୋଟିଏ କଥା ମନେ ରଖିଥାଅ ହଠାତ୍ ତାଙ୍କ ମୁହଁକୁ ଚାହିଁବନି କିଛି କଥାବାର୍ତ୍ତା ହେବ ନାହିଁ କୁଳଦୀପ ଛୁଟି ଦେଲା ପରେ ଯାହା କିଛି କଥାବାର୍ତ୍ତା ହେବ